ତାଙ୍କ ନାଁ ମୁନା ସାହୁ, ତା ବାପ ନାଁ ରବି ସାହୁ। ସିଏ ଆମ ଗାଁରେ ପୁରା ଆଜିକି ବର୍ଷେ ହେଲା ପୁରା ଆତଙ୍କରାଜ ସୃଷ୍ଟି କରୁଛି। ଯୋଉଠି ଯିଏ ଯାହା କହିଲେ ସଳଙ୍କୁ ହାଣିଦେବି ସଳଙ୍କୁ। ମୋ ବିରୁଦ୍ଧରେ ତାପରେ ଆମେ ଆମର ଚୁପିକି ରହିଗଲା ପରେ ମାନେ ଯୋଉ ବିରୋଧ କରିଛି ଆଉ ଏମିତି ସଦାବେଳେ କରେ। ଆମେ ଦେଖୁ କିଛି ପାଟି ଫୁଟୁ ନା କିଛି କହୁନୁ। ଆଜ୍ଞା। ମୋ ନାଁ ବିଜୟ ମହାରଣା। ଗାଁରେ 4-5 ଜଣ ବାଲି ମାଟି ମନ ଇଚ୍ଛା ଉଠେଇ ବିକୁଛନ୍ତି। ମୋ ନାଁ ବିଜୟ ମହାରଣା। 4-5 ଜଣ ଅଛନ୍ତି, ମନ ଇଚ୍ଛା ବାଲି ଘାଟରୁ ଉଠଉଛନ୍ତି, ଚୋରା ବାଲି କାହା ଘର ଦ୍ୱାର କରେଇ ଦଉନାହାନ୍ତି, ଚୋରା ମାଟି ଉଠଉଛନ୍ତି, ମନ ଇଚ୍ଛା ଯିଏ କମ୍ପ୍ଲେନ କଲେ ତାକୁ ବାଡଉଛନ୍ତି, ବୁଝେଲି ବନ୍ଧୁକ ସବୁ ଦେଖଉଛନ୍ତି। ବିନା ତହସିଲଦାର ଆରଆଇ ତାଙ୍କ ମାନଙ୍କ ଇଏରେ ଚୋରା ବାଲି ସବୁ ଉଠେଇକି ମୁନା ସାହୁ ଆଉ 4-5 ଜଣ ଅଛନ୍ତି। ସେଥିରେ ଏମିତି ସବୁ ବିକାବିକି ସବୁ କରୁଛନ୍ତି ଚୋରା ବାଲି। ଗାଁ ମଝିରେ ମା ଭଉଣୀ ନେଇକି ଶୋଧୁଛନ୍ତି ନଙ୍ଗଳା ହେଇକି। ଆଜିକି ବର୍ଷେ 6 ମାସ ହେଲା ଆଜ୍ଞା ଶୋଧାଶୋଧି କରୁଛନ୍ତି। କମ୍ପ୍ଲେନ କଲେ ଯିଏ କହିଲେ ରହି ହଉନି ଆଜ୍ଞା। ମା ଭଉଣୀ ବାହାରେ ଶୋଇ ବି ପାରୁନାହାନ୍ତି। ମନ ଇଚ୍ଛା ରାତି ମଦ ପିଇକି ଖାଲି ସବୁଦିନ ମଦ ପିଇକି ଶୋଧୁଛନ୍ତି। କାଲି ଗଣ୍ଡଗୋଳ କରିକି ମାଡ଼ ପିଟି କରିକି ମୁଣ୍ଡ ଫଟାଫଟି ଆମର କରିଛନ୍ତି। ଆଜ୍ଞା ମୋ ନାଁ ନିରାକାର ସାହୁ, ଗ୍ରାମ ଆମର ଔଖମା, ଚନ୍ଦ୍ରଶେଖର ପ୍ରସାଦ ପଞ୍ଚାୟତ, ଜିଲ୍ଲା ଢେଙ୍କାନାଳ। ସେ ଏମିତି ମୁନା ସାହୁ ବୋଲି ତାଙ୍କର ଗୋଟେ ଗ୍ୟାଙ୍ଗ ଅଛି ଆଜ୍ଞା। ବହୁତ ପ୍ରକାର ଏମିତି 2 ନମ୍ବର ଚୋରାବାଲି କାରବାର କରିକି ଆମ ବହୁତ ପ୍ରକାର ସୁଧାବୋଧା କରିକି ହତିଆର ଧରିକି ଆଜ୍ଞା ଲୋକଙ୍କୁ ପୁରା ଡରାହରା କରିକି ସମସ୍ତଙ୍କ ଘରେ ପଶିଗଲା ଭଳିଆ ଗ୍ୟାଙ୍ଗ ହେଇକି ଡରେ ଗରିବ ଲୋକ ଯାଇ ଘରୁ ବାହାରି ପାରୁନାହାନ୍ତି। ତେଣୁ ଏଇ ପ୍ରକାର କାଲି ଏମିତି ରାତିରେ ଇଏ କରିକି ସୁଧାବୋଧା କରିକି ହତିଆର ଆଣିକି ଏମିତି ଆକ୍ରମଣ ସେ ଜଣେ ପ୍ରତିବାଦ କରିବାର ତାଙ୍କର ବ୍ୟବସ୍ଥା କରିଛନ୍ତି। ତେଣୁ ଗରିବ ଲୋକ ଡରେ ଆଉ କିଛି ତାର ସେ ଯାହା ଆଇନ ତାଙ୍କ ପାଇଁ କଠୋର କାର୍ଯ୍ୟାନୁଷ୍ଠାନ କରାଗଲେ ଆମେ ଗାଁ ସମୂହ ଉପକୃତ ହବୁ ଆଉ। କୁମାର ମହାପାତ୍ର ଆମ ଏଇ ଯେଉଁ ଔଖମା ଉପର ସାହିର ବର୍ତ୍ତମାନ ସଭାପତି ଅଛି। କହିବାର କଥା ହେଲା କ'ଣ କି ଆଜିକାଲି ଯେଉଁ ଗୁଣ୍ଡାରାଜ ଚାଲିଛି, ଲୋକ ଅସାମାଜିକ କାମରେ ଲିପ୍ତ ରହି ବିଭିନ୍ନ ଲୋକଙ୍କୁ ଡରାଡରି କରି କାଲି ଏଇଭଳି କରିଛନ୍ତି। ଏଠି କିଛି ଭଦ୍ରଲୋକ ବ୍ୟକ୍ତି ବସିଥିବା ଅବସ୍ଥାରେ ଅସାମାଜିକ ମଦ ପାନ ପ୍ରଚୁର ମଦ୍ୟପାନ କରି ସେ ମାନେ ଅସଂଯତ ଅବସ୍ଥାରେ ଆସି ତାଙ୍କ ସାଥିରେ ଗାଳି ଗୁଲଜ କରିଛନ୍ତି। ମୁନା ସାହୁ ଏଇଟା ରବିନାରାୟଣ ସାହୁ ବୋଲି ଆମର ଗ୍ରାମରେ ସମସ୍ତ ଭାଇମାନେ କହୁଛନ୍ତି। ସିଏ ଯେଉଁ ଗାଳିଗୁଲଜ କରିବାରେ ଶ୍ରୀଯୁକ୍ତ ପ୍ରମୋଦ ବେହେରାଙ୍କୁ ସେଠି ଉପସ୍ଥିତ ଥିଲେ ଶ୍ରୀ ସୁଭାଷ ଚନ୍ଦ୍ର ବେହେରା। ସେ ତାକୁ ପ୍ରତିବାଦ କଲେ ଯେ କାହିଁକି ତୁମେ ଗଣ୍ଡଗୋଳ କରୁଛ, ତୁମେ ତୁମ ଘରକୁ ଯାଅ। ଏହି ସମୟରେ ସେ ମାନେ ମଧ୍ୟ ବିଭିନ୍ନ ଅସାମାଜିକ ସାହିରେ କୋଉ ମାଗିଆ ଅଛି ଆସ ମୋ ମୁହଁରେ କଥାବାର୍ତ୍ତା କରିବ କହିକି ସୋଦାସୋଦି କଲା। ଆମେ ଯାହାକୁ ପ୍ରତିବାଦ କଲା ମୁଁ ଆଉ ଆସିକି ଠିଆ ହେଇଛି। ମୋତେ ଇଏ ଟିକେ ମାନେ ପ୍ରତିବାଦ କଲା ମୁଁ ତାଙ୍କ ଇଏ ଯାହା ପିଟିଗଲା କ୍ଲାସ୍। ମୋ ବିରୁଦ୍ଧରେ ଯିଏ କହିବ ମୁଁ ତାକୁ ଜୀବନରେ। ମୋ ନାଁ ସୁଭାଷ ଚନ୍ଦ୍ର ବେହେରା। ସେ ଆମ ଗାଁର ଗୋଟେ ପିଲା ମୁନା ସାହୁ ତା ନାଁ, ତା ବାପା ନାଁ ରବି ସାହୁ। ସିଏ ଗାଁରେ ପୁରା ଆତଙ୍କ ସୃଷ୍ଟି କରୁଛି। ବାଲି ମନ ଇଚ୍ଛା ନଦୀରୁ ଉଠଉଛି। ଯିଏ ଅପୋଜ କଲେ ସେ କାଟି ଟାଙ୍ଗିଆ ସମସ୍ତେ ଦେଖାଉଛି, ଗଣ୍ଡଗୋଳ କରିବାକୁ ଚେଷ୍ଟା କରୁଛି। ଆଉ ଯିଏ ଗୋଟେ ଭଲ ମନ୍ଦ ଗାଁରେ କାମ ଆଣୁଛି ସେ କହୁଛି ମୁଁ ଅଳ୍ପ ପାଇଁ କାମ କରିବି, ମୁଁ ବାଲି ମାଟି ପକେଇବି, ଏଠି କେହି ପକେଇ ପାରିବନି, ଯିଏ ପକେଇବ ଶଳା ଘରେ ବସିକି ବାଡ଼େଇବି। ଏ ଦୁନିଆ ପ୍ରକାର ସେ ଅସହ୍ୟ ଭାଷାରେ ଗାଳି ଗୁଲଜ କରୁଛି। ଆଉ ମଦ ପିଇକି ସେ ଯେଉଁ ଭଳିଆ ଏଠି ଆତଙ୍କ ଚଲେଇଛି, ଲୋକମାନେ ଘରୁ ବାହାରିବାକୁ ବି ଭୟ କରୁଛନ୍ତି। ସ୍ତ୍ରୀ ଲୋକମାନେ ଦାଣ୍ଡରେ ବି ଦାଣ୍ଡକୁ ବାହାରି ପାରୁନାହାନ୍ତି। ତେଣୁ ସେ ବି କାଲି ସୋଦାସୋଦି କଲା ଭିତରେ ଆମେ ତାକୁ କହିଲୁ କାହିଁକି ଶୋଧୁଛୁ କ'ଣ ଶୋଧୁଛୁ କହିଲା ବେଳକୁ ସେ ଆସିକି ମୋତେ ଠେଙ୍ଗିରେ ମୋ ମୁଣ୍ଡକୁ ବାଡ଼େଇଛି। ଆଉ ତେଣୁ ତା ପାଇଁ ଗୋଟେ କିଛିଟା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ପୋଲିସ ପାଖରେ